ଜଗତସିଂହପୁର ତିର୍ତ୍ତୋଲ ଥାନା ଅଧୀନସ୍ଥ ପ୍ରମୋଦିନୀ ରାଉଳଙ୍କର ଏସିଡ଼୍ ମାଡ଼ ଘଟଣାରେ ପୋଲିସ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ କିଛି ଦିନ ହେବ ଜାମ୍ମୁ କାଶ୍ମୀର ସେନା ବିଭାଗରେ କାମ କରୁଥିଲେ ଏବଂ ପୋଲିସ ଚଢ଼ଉ ବେଳେ ଖବର ପାଇ କଲିକତାକୁ ଫେରାର ହୋଇଯାଇଥିଲେ। ପୋଲିସ କୌଶଳ ମତେ ତାଙ୍କୁ ଗିରଫ କରିବା ସହିତ ତାଙ୍କର ସହଯୋଗୀ ବିଶ୍ୱଜିତ ଦଳସିଂହଙ୍କୁ ମଧ୍ୟ ଗିରଫ କରିଥିଲେ। 2009 ପୋଲିସ ଏହି ଘଟଣାକୁ 12 ବନ୍ଦ କରିଦେଇଥିଲା। ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ପାଇ ପୋଲିସ ପୁଣି ଚଳଚଞ୍ଚଳ ହୋଇ ଉଠିଥିଲା। ପୋଲିସ ଏହି ଅଭିଯୋଗ ଅନୁସାରେ ଦୁଇଜଣଙ୍କୁ ଗିରଫ କରି ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ରଖିଛି। ଏହି ତଥ୍ୟରୁ ଜଣାପଡ଼ିଛି ଯେ ଉଭୟ ପୋଲିସକୁ ଚକମା ଦେଇ ବୁଲୁଥିବା ବେଳେ ପୋଲିସ କିଛି ରାଜନୈତିକ ଚାପରେ ଏହି କେସ୍କୁ ବନ୍ଦ କରିଦେଇଥିଲା।